Mm. ରଜା ଅମଳର ସବୁ ଜିନିଷ ଏଇଟା। ଲଗାଇ ଦିଅ ରଖିଦିଅ। କଦଳୀ ରଖୁଛି ତ ଉପରେ ଫୁଲ ଉପରେ ଟିକେ ପାଣି ଲାଗୁ ଆଉ इंडिया मार्केट ରଖିଦେବେ ରଖିଲେ ହଁ ହାତ ଟିକେ ଯୋଡ଼େ ଇଆଡ଼େ ହାତ ଯୋଡ଼େ ବୁଝିଲି ମା ମାଣିକେଶ୍ୱରୀ ମା ମାଣିକେଶ୍ୱରୀ ମୋତେ ସାକ୍ଷୀ ରଖିକି ମୁଁ ଶପଥ କରୁଛି ଯେ ରାମକୃଷ୍ଣ ଆଜ୍ଞା ସମିତି ସଭ୍ୟ ସରପଞ୍ଚ ଆଉ ୱାର୍ଡ଼ର ବାସିନ୍ଦାକୁ ସମସ୍ତ ସହିତ ଏ 5 ବର୍ଷ ମିଳିମିଶିକି ରହିବି।